ସଫଳ ହେଲା ଉଦ୍ଧାର କାର୍ଯ୍ୟ। ପଦାକୁ ଆସିବା ପରେ "ଭାରତ ମାତା କି ଜୟର ସ୍ଲୋଗାନ ଦେଲେ ଶ୍ରମିକ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ଉଦ୍ଧାର କାର୍ଯ୍ୟ ଆଜି ସଫଳ ହୋଇଛି। 17 ଦିନ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ ଏକ ବଡ଼ ସଫଳତା ହାସଲ କରାଯାଇଛି। ମଙ୍ଗଳବାର ଦିନ ଟନେଲରେ ଏକ ସଫଳତା ଘଟିଛି ଏବଂ କର୍ମଚାରୀମାନଙ୍କୁ ଏସ୍କେପ୍ ଟନେଲ ମାଧ୍ୟମରେ ବାହାରକୁ ଅଣାଯାଉଛି। ଏହାପରେ ଆଉ ଚାରି ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ତୃତୀୟ ପର୍ଯ୍ୟାୟରେ ଆଉ 33 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହାପରେ ସମସ୍ତ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୁଦାୟ ନଅ ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବିଜୟ ହୋରି ଏବଂ ଗଣପତି ନାମକ ଶ୍ରମିକଙ୍କୁ ବାହାର କରାଯାଇଛି। ସେମାନେ ସୁଡ଼ଙ୍ଗରୁ ବାହାରିବା ପରେ "ଭାରତ ମାତା କି ଜୟର ସ୍ଲୋଗାନ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି କହିଛନ୍ତି, ଉତ୍ତରାଖଣ୍ଡ ଟନେଲରେ ଫସି ରହିଥିବା ଶ୍ରମିକମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବାରୁ ମୁଁ ଅତ୍ୟନ୍ତ ଆଶ୍ୱସ୍ତି ଓ ଖୁସି ଅନୁଭବ କରୁଛି। ପୁରା ଦେଶ ସେମାନଙ୍କୁ ସାଲ୍ୟୁଟ୍ କରୁଛି। ସେମାନେ ନିଜ ଜୀବନକୁ ବିପଦରେ ପକାଇ ଓ ଘରଠାରୁ ଦୂରରେ ରହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ଏଥିସହ ରାଷ୍ଟ୍ରପତି ଉଦ୍ଧାରକାରୀ ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ଧାରକାରୀ ଟିମ୍କୁ ସାଧୁବାଦ ଜଣାଇଛନ୍ତି। ଏହା ମାନବିକତା ଓ ଟିମ୍ ୱାର୍କର ଚମତ୍କାର ଉଦାହରଣ ବୋଲି ସେ କହିଛନ୍ତି। ମୋଦି କହିଛନ୍ତି, ଉତ୍ତରକାଶୀରେ ଆମର ଶ୍ରମିକ ଭାଇମାନଙ୍କ ରେସ୍କ୍ୟୁ ଅପରେସନର ସଫଳତା ପ୍ରତ୍ୟେକକୁ ଭାବପ୍ରବଣ କରିଦେବା ଭଳି ଘଟଣା। ଟନେଲରେ ଯେଉଁ ସାଥୀମାନେ ଫସି ରହିଥିଲେ, ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କ ସାହସ ଓ ଧୈର୍ଯ୍ୟ ଯେକୌଣସି ଲୋକଙ୍କୁ ପ୍ରେରଣା ଦେବ। ମୁଁ ଆପଣମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି।